देबी लक्ष टंका ठीक है कम जिनस किणाकि कले हाँ तीन देबी देबी लक्ष देबी थैंक गॉड कोगु दीदी अभी शॉपिंग गले आम समस्त नुआ नुआ जिनस आनब तम लिस्ट को कुहक धरे दलो नी अरे ओमा को समस्त का आगे देबी ना कोन मो परे ता मोबाइल को मैसेज कर देबी किंतु मोर गोटे कथा मु जदी टंका देबी ताले प्रभु हातर देबी तो हातर नुओ प्रभु जे तो सार बॉडीगार्ड हे कि जीवो बापा ता माने आपण कहउछन जे कुहु एबे जहा शॉपिंग करिवो टंका पाई से प्रभु पाखरे हात पतेबो एग्जैक्टली नो चांस मो ताको संगरे केबे भी नहीं जीबिनी कल मोर भी चांस नहीं टंका मु देबिनी भांगी बुटी ने ए एटा को भांगी दे तो मन को जा सब भांगी दे ये घर टा को टोटाली भांगी दे ओके तुमर जहा इच्छा हो सेया करो जो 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 प्रभु आज सका का मुह चाहिए क्या जानी लक्ष्मी मा लक्ष्मी मा ओ मु भाविली माँ चली गले बापा ठीक करना टाँ आप कौन दे दूसरी दे। हाँ बाबा से बाहर लोक भरोसा करवाटा कौन ठीक बाबू मैडम आ सार ठीक कहते इत्ते टंका मते आपण ये ठीक कहूची किए भूल कहूची से कथा मु भल भाव जानी खाली तर मो मुंडर चुट्टी जाइने बापा दीटा दिन में तू मोर जो विश्वास जीतीचु आउ कहीं जीति पारना आई विश्वास मु ते टा दौ मुझे बापा तू केबे भी मते निराश करिवु नहीं जा लेकि जा ए सो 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 देखिबु रे जेमती सब टंका उड़े न दिए मु उड़िया को देले त आपण व्यस्त हुंत नै आपण देखिबे मु एइतरु टंका फेरे के आनिबि सत कहछ तुमी प्रॉमिस हो जा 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 हे प्रभु कहली पूरा बाबू फेरे आनी मैडम एटा लगे दिंतु देखिए मुंड भिंदा सांग सांग भल हो विश्वास करूँ तो मैडम हनुमान को विशल्यकरण भी अधिक जादू अच्छी एमती रे मु हनुमान सागर समान ना कहीं सी प्रभु रामचंद्र को सेवक थे आपण को सेवक करोज भाई गुटा कौन कहल कि ना ना ना
ମ୍ୟାଡ଼ାମ୍ ମଲ ଆସିଗଲା। ମୁଣ୍ଡ ବିନ୍ଧା ବଢିଲା ପାଞ୍ଚ ନମ୍ବର ଷ୍ଟେଜ। ଏଇ ଷ୍ଟେଜରେ କ'ଣ ହୁଏ ସମ୍ଭାଳିବା ମୁସ୍କିଲ, ତା ପାଙ୍କିଲି ହେଇଯାଇଛି, ନିଜେ ଆଖିରେ ଦେଖିବୁନୁ। ମ୍ୟାଡ଼ାମ୍ ମୋ କଥା ମାନନ୍ତୁ, ଏଇଟା ଟିକେ ଲଗେଇ ଦିଅନ୍ତୁ, ଦେଖିବେ ମୁଣ୍ଡ ବିନ୍ଧା ଭଲ ହେଇଯିବ। ମାନନ୍ତୁ ମୋ କଥା, ନିହାତି ନିହାତି ଲଗେଇ ଦିଅନ୍ତୁ। ଯାହା ବି ହେଇଯାଉ, ମ୍ୟାଡାମଙ୍କର ଏଇ ପ୍ରୋବ୍ଲେମ ମୁଁ ଯେମିତି ହେଲେ ସଲ୍ଭ କରିବି। ଇଏ ହଉଛି ଛଅ ନମ୍ବର। ମ୍ୟାଡାମ ପ୍ଲିଜ ପ୍ଲିଜ ଆପଣ କାନ୍ଦନ୍ତୁନି, ପ୍ଲିଜ ମୋ କଥା ମାନନ୍ତୁ, କାନ୍ଦନ୍ତୁନି। ମ୍ୟାଡାମ କାନ୍ଦନ୍ତୁନି, ମୁଁ କହୁଛି କାନ୍ଦନ୍ତୁନି। ମ୍ୟାଡାମ ମ୍ୟାଡାମ ନିହାତି ଏଇଥିରେ ଟିକେ ମୁହଁ ପୋଛିଥାନ୍ତୁ, ନିହାତି। ଏବେ ମୋ ବିଶଲ୍ୟକରଣୀ ଜାଦୁ ଦେଖେଇବ। ୱାଓ, ବହୁତ ଭଲ ବାସ୍ନା ତ। ଜଜ ଭାଇ ଚାଲ କୁଆଡେ? ଆରେ ମୁଁ ଯୁଆଡେ କହିବି ସିଆଡେ। ହଁ ଚାଲ ଚାଲ। ମ୍ୟାଡାମଙ୍କର ସାତ ନମ୍ବର ଷ୍ଟେଜ ମୁଁ ଦେଖିନି, କିନ୍ତୁ ଘର ଲୋକ ଯାହା କୁହନ୍ତି ମୁଁ ଶୁଣିଛି, ସେତେବେଳେ କୁଆଡେ ତାଙ୍କ ପାଗଳାମି ବଢିଯାଏ। ସିଏ କେତେବେଳେ କ'ଣ କରନ୍ତି ସେ କଥା ଜାଣିପାରନ୍ତିନି। ଛଅ ନମ୍ବର ଷ୍ଟେଜ ଭିତରେ ମ୍ୟାଡାମଙ୍କ ସପିଂ ପେନ୍ ନେଇ ଆସୁ, ମ୍ୟାଡାମ ଏଠି ଶାନ୍ତ ହେଇଯାନ୍ତି। ତୁ ତାକୁ ଇଆଡ଼େ କୁଆଡ଼େ ନେଇକି ଆସିଲୁ? ହଁ ଆଜି କିନ୍ତୁ ମ୍ୟାଡାମ ବିନା ସପିଂରେ ଶାନ୍ତ ହେଇଯିବେ। ଦେଖ ଏ ପରିବେଶକୁ ଦେଖ, ଏଠିକି ଆସିଲେ ସମସ୍ତଙ୍କୁ ଖୁସି ଲାଗେ, ସମସ୍ତେ ଶାନ୍ତି ଅନୁଭବ କରନ୍ତି। ଆଉ ତମେ ଦେଖିବ ଜଜ ଭାଇ, ମ୍ୟାଡାମ ବି ଏ ପରିବେଶକୁ ଦେଖିଲା ପରେ ନିଶ୍ଚିନ୍ତ ଭାବରେ ତାଙ୍କୁ ଭଲ ଲାଗିବ, ଆଉ ସେ ଶାନ୍ତି ବି ହେଇଯିବେ। ଚାନ୍ସ ନାହିଁ, ଶହେ ଟଙ୍କା ବାଜି ରହିଲା ତମ ବାଜିରେ ଆମେ ରାଜି। ବାଜି ହାରିଲୁ ଶହେ ବାହାର କର। ହେ ୟୁ, ମୁଁ ଏଠି କ'ଣ କରୁଛି? ମୁଁ ତ ସପିଂ ପାଇଁ ମଲ୍କୁ ଯିବାର ଥିଲା, ହେଲେ ଏଠି କ'ଣ କରୁଛି ମୁଁ? ମାନେ କଥା କ'ଣ କି ମ୍ୟାଡାମ, ଗାଡ଼ିରେ ତେଲ ସରିଗଲା। ଏ ଜଜ ଭାଇ, ମୋ ମୁହଁ କ'ଣ ନେଇଛ? ହଁ
ଗାଡ଼ିରେ ସବୁବେଳେ ଟାଙ୍କି ଫୁଲ୍ ରଖିବା କଥା ନା ନାହିଁ? ହଁ ଫୁଲ୍ ତ ନାହିଁ, ସରିଗଲା। ତମେ ଯାଉନ, ଜଲ୍ଦି ନେଇକି ଆସିବ, ଯାଅ ଜଲ୍ଦି ଜଲ୍ଦି ଆସିବ ହେଲା। ହଁ ଷ୍ଟୁପିଡ୍ ଡ୍ରାଇଭର, ଏଇଟାକୁ ମୋ ଘର ଚାକିରିରୁ ବାହାର କରିଦେବି। ଛାଡ଼ନ୍ତୁ ମ୍ୟାଡାମ, ଗରିବ ଲୋକଟା କାହିଁକି ତା ପେଟରେ ନାତ ମାରିବେ? ମୁଁ ତୋ ପଛରେ ବି ଲାତ ମାରିଦେବି। ଏତେ ସମୟ ଏଠି ମୁଁ କରିବି କ'ଣ? ମ୍ୟାଡାମ ଛାଡ଼ନ୍ତୁ ସେ କଥା, ଦେଖନ୍ତୁ ଏ ପରିବେଶକୁ। ଆହା କି ମନୋରମ, ସୁନ୍ଦର, ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଇ ଯେ ବନ ଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଶଟ୍ ଅପ୍, ଭଲ ଗାଁ ତୁ ପ୍ଲାନ୍ କରିକି ମତେ ଟିକେ ନେଇକି ଆସୁଛୁ ନା? ଜାଣିଗଲିଣି ମୁଁ, ଜୋଜ ଆଉ ତୁ ଏକାଠି ସାମିଲ ହେଇକି ଅଛ, ତମ ଦି ଜଣଙ୍କୁ ତ ମୁଁ ଆଜି ଦେଖିନି। ମୋର ସନ୍ଦେହ ଠିକ, ଏ ପ୍ରଭୁର ଇଣ୍ଟେନସନ କିଛି ବି ଭଲ ନୁହଁ। ମୁଁ ଏହାକୁ ଭଲ ପିଲାଟେ ବୋଲି ଭାବିଥିଲି, କିନ୍ତୁ ଇଏ ତମର ଗୋଟେ ଗ୍ୟାଙ୍ଗ ଅଛି, ସବୁ ତ ଜାଣି ସାରିଲଣି, ଆଉ ଏତେ ଭଲ ଜାଗାକୁ ଆସ ଏଞ୍ଜୟ କରୁନ। ଆଉ ଦୌଡ଼ିଆ, ସେଇଥିପାଇଁ ତ ମୁଁ ଆପଣଙ୍କୁ ମିଛ କହିଥିଲି। ସେ ମଲ୍ ଭିତରେ ଆପଣ ଏମିତି ଜାଗା ପାଇଥାନ୍ତେ ନା ଏମିତି ଦୌଡ଼ିକୁ ଉପଭୋଗ କରିପାରିଥାନ୍ତେ। ମ୍ୟାଡ଼ାମ ଏଇଟା ପିଟିବା ପାଇଁ ହେଇନି, ଏଇଟା
ଖାଇବା ପାଇଁ ହେଇଛି। ଆଉ ଏଇଟାକୁ କେବଳ ମୋରି ଭଳିଆ ବଳୁଆ ପିଲା ହିଁ ଖାଇପାରିବେ। ୟାକୁ ଖାଆନ୍ତି। କି ମିଠା! ଆପଣଙ୍କ ଭଳିଆ ଦୁର୍ବଳିଆ ଝିଅକୁ ପାରିବେନି, ଭଗବାନଙ୍କୁ ବି ମାନିବାକୁ ପଡ଼ିବ। ଏ ଆଖୁ ଭିତରେ ଏତେ ମିଠା ଦେଇଛନ୍ତି ହେଲେ ମଣିଷଙ୍କ ଭିତରେ ନାହିଁ। ତୁ କ'ଣ ଭାବୁଛୁ, ମୁଁ ଖାଇପାରିବିନି? ଚାନ୍ସ ନାହିଁ, ପାରିବେନି ଆପଣ, ମୁଣ୍ଡ ପୁରାନ୍ତୁନି ଥରେ। ଆଚ୍ଛା ଓହୋ ମ୍ୟାଡ଼ାମ, ମୁଁ ମନା କରୁଛି ଆପଣ ପାରିବେନି। ଆକ୍ଚୁଆଲି ଆଖୁ ଖାଇବାର ଗୋଟେ ଟ୍ରିକ୍ ଅଛି, ଦେଖନ୍ତୁ ମୁଁ କରିକି ଦେଖିଦେଉଛି। ଆପଣ ଏମିତି ଧରିକି ମତେ ଲାଗୁଛି ଆପଣ ବିଡ଼ାଟା ଯାକ ଆଖୁ ଖାଇସାରିଲେଣି। ପ୍ରଭୁ, ମୁଁ ଭାବୁଛି ଆମେ ଯଦି ଗୋଟେ ଆଖୁ ଫାର୍ମ କରୁଛୁ କେମିତି ହୁଅନ୍ତା? ମାମା କଣ ହେଲା, ତୁମେ ବାରମ୍ବାର ବାହାରକୁ ଯାଉଛ ପୁଣି ଭିତରକୁ ଆସୁଛ? ମାମା ଏନି ଟେନସନ, କିଛି ଗୋଟେ ଗଡବଡ ହେଇଛି। ନହେଲେ ତ ଏବେ ସୁଦ୍ଧା ସପିଂ ପାଇଁ ଆଉ କିଛି ଟଙ୍କା ଦରକାର ବୋଲି କୁହୁ ଜେଜେଙ୍କୁ ଫୋନ୍ କରିକି କହିସାରନ୍ତାଣି, କିନ୍ତୁ ସେମିତି କିଛି ବି ହେଇନି। ତମେ ଚିନ୍ତା କରନି ମାମା, ଏପର୍ଯ୍ୟନ୍ତ ନହେଲେ ବି ହବ ତ ନିଶ୍ଚୟ। କରେକ୍ଟ, ସେ କୁହୁ ଦିଦି ମାମା, ସପିଂ ଛଡ଼ା ତାକୁ କିଛି ବି ଜଣା ନାହିଁ, ଲକ୍ଷେ ଟଙ୍କା ତ ସେ ଚୁଟକିରେ ଉଡ଼େଇଦେବ। ତମେ ଯାହା କୁହ ପଛେ, କୁହୁ ମ୍ୟାଡ଼ାମ ଭାରି ସରଳ। ସରଳ ନୁହେଁ, ବରଂ ବହୁତ ଗେହ୍ଲି। ବାପା ତାକୁ ଏତେ ଗେହ୍ଲା କରିଛନ୍ତି ଯେ ସେ ପୁରା ନଷ୍ଟ ହେଇଯାଇଛି, ଆଉ ତା ପାଇଁ ଅନ୍ୟ ଝିଅମାନେ ତାଙ୍କ ଅଧିକାର ପାଇପାରୁନାହାନ୍ତି, ଯାହା ସେମାନଙ୍କର ପାଇବା ଉଚିତ। ଛାଡ଼, ମୋର ସେଥିରୁ କ'ଣ ମିଳିବ? ମୁଁ କ'ଣ କହୁଥିଲି କି, ମୁଁ ମ୍ୟାଡ଼ାମଙ୍କର ତମେମାନେ ଯେଉଁ ଡ୍ରେସ୍ ସବୁ ଚୋରି କରିଛ ସେଇଥିରୁ ମୋତେ ଏ ଖଣି ଦିନକୁ ଦିନ ମୁଣ୍ଡ ଉପରେ ଚଢୁଛି। ଯେତେବେଳେ ବି ସେ ମାର୍କେଟିଂ କରିବାକୁ ଚାହେଁ ବେଞ୍ଚେ ସପିଂ ସମସ୍ତଙ୍କ ପାଇଁ କରେ,
ଆଉ ସେଥିପାଇଁ ବାପାଙ୍କଠୁ ପୁଳେ ଟଙ୍କା ନେଇକି ଯାଏ। କିନ୍ତୁ ଏଥରକ ତ ସେ ବାପାଙ୍କୁ ଟଙ୍କା ପାଇଁ ଫୋନ୍ କରିନି। ସେଇ କଥା ତ ମତେ ବି ଡାଉଟ୍ ଲାଗୁଛି। ମୋ ଜିନିଷ କିଛି ଆଣିବା ପାଇଁ କହିନଥିଲି, ତାପରେ ବି ଯେ ସେ ଜିନିଷ ନେଇକି ଆସୁଥିବେ ସେଇଥିପାଇଁ। ମୁଁ ମୋର ଲିଷ୍ଟ ମେସେଜ କରିଦେଇଛି, ଶାଢ଼ୀ, କସ୍ମେଟିକ୍ସ, ଜୁଏଲେରୀ ସେଟ୍। ଆମେ ଜାଣିଛୁ ତମର ଟିକେ ବି ଲୋଭ ନଥାଏ, କିନ୍ତୁ ଯେତେ ସେ ସପିଂ କରିକି ଆସେ ତମେ ଜିନିଷ ନେବା ପାଇଁ ଦୌଡ଼ିକି ପଳେଇ ଯାଅ। ମତେ ଲାଗୁଛି ଏ କୁକୁର ଆଜି ପୁରା ବଜେଟ୍ଟାକୁ ଉଠେଇକି ନେଇ ଆସିବ। ଆଉ ଦୋକାନୀ ସବୁ ବିଲ୍ ଧରି ମୋରି ପାଖକୁ ଦୌଡ଼ିବେ। ହେ ପ୍ରଭୁ, କୁଆଡ଼େ ଗଲେ ଏତେବେଳେ ଯାଏ? ବ୍ୟସ୍ତ କାହିଁକି ହେଉଛନ୍ତି ବାପା? ପ୍ରଭୁ ଉପରେ ତ ଆପଣଙ୍କର ବହୁତ ବିଶ୍ୱାସ ଅଛି ନା, ସେମାନେ ଫେରନ୍ତୁ, ଜାଣିଯିବେନି।